କାରଣରେ ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ଶୀତରୁ ମୁକ୍ତି ପାଇବା ପାଇଁ ଜୀବଜନ୍ତୁଙ୍କ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସରୀସୃପ ଏବଂ ସିମ୍ପାଞ୍ଜିଙ୍କ ଘର ଭିତରେ ରୁମ୍ ହିଟର ଏବଂ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଥିବା ସିମ୍ପାଞ୍ଜିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରବଳ ଜାଡ଼ରୁ ସିମ୍ପାଞ୍ଜିମାନେ କିଭଳି ରକ୍ଷା ପାଇବେ ସେଥିପାଇଁ ରହୁଥିବା କୁଆଡ଼ରେ କମ୍ବଳ ଯୋଗାଯାଇଛି। ଏମିତିକି ସିମ୍ପାଞ୍ଜିଙ୍କୁ କମ୍ବଳ ଘୋଡ଼େଇ ରଖାଯାଇଛି। ସନ୍ଧ୍ୟା ହେଲେ କୁଆଡ଼ରେ ରୁମ୍ ହିଟର ଲଗାଯାଇ ରୁମ୍କୁ ଉଷୁମ କରାଯାଉଛି, ଫଳରେ ସିମ୍ପାଞ୍ଜିମାନେ ବିଶେଷ ଭାବେ ଶୀତ ଅନୁଭବ କରିପାରିବେ ନାହିଁ। ସେହିପରି ଶୀତରୁ ରକ୍ଷା ପାଇବା ପାଇଁ ପକ୍ଷୀମାନେ ରହୁଥିବା ବସାରେ ଛୋଟ ଛୋଟ ନଡ଼ା କଟାଯାଇ ପକାଯାଇଛି। ସରୀସୃପମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ହେଲେ ନନ୍ଦନକାନନର ସମସ୍ତ ଏନକ୍ଲୋଜର ଉପରେ ପରଦା ପକାଯାଉଛି। ପକ୍ଷୀ ବିହାରରେ ତାପମାତ୍ରା ନିୟନ୍ତ୍ରଣ ଯନ୍ତ୍ର ଲଗାଯାଇଛି। ନନ୍ଦନକାନନରେ ମୋଟ 218 କ୍ୱାଡ଼ ରହିଛି, ଯେଉଁଥିରେ 4 ଶ୍ରେଣୀରେ 151 ପ୍ରଜାତିର ପ୍ରାୟ 20,758 ଜୀବଜନ୍ତୁ ବସବାସ କରୁଛନ୍ତି। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ଆପଣ ଦେଖନ୍ତୁ ଭିଜୁଆଲ କିଭଳି ଭାବରେ ଜୀବଜନ୍ତୁଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କାରଣ ପ୍ରବଳ ଶୀତରେ ମୁକ୍ତି ପାଇଁ ଜୀବଜନ୍ତୁଙ୍କ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସରୀସୃପଠୁ ଆରମ୍ଭ କରି ସିମ୍ପାଞ୍ଜିଙ୍କ ପର୍ଯ୍ୟନ୍ତ, ପକ୍ଷୀଠୁ ଆରମ୍ଭ କରି ସବୁ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେଉଁଠି ସିମ୍ପାଞ୍ଜିଙ୍କ ପାଇଁ କମ୍ବଳ ବ୍ୟବସ୍ଥା କରାଯାଇଛି, ତ କେଉଁଠି ରୁମ୍ ହିଟରର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପକ୍ଷୀମାନଙ୍କୁ ମଧ୍ୟ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପକ୍ଷୀଙ୍କ ବସାରେ ଛୋଟ ଛୋଟ ନଡ଼ା କଟାଯାଇ ପକାଯାଇଛି। ସରୀସୃପଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ହେଲେ ନନ୍ଦନକାନନରେ ସମସ୍ତ ଏନକ୍ଲୋଜର ଉପରେ ପରଦା ପକାଇ ଦିଆଯାଉଛି, ଯାହାଫଳରେ ଶୀତ ଦାଉରୁ ପଶୁପକ୍ଷୀମାନେ ରକ୍ଷା ପାଇପାରିବେ। ଯଦି ପକ୍ଷୀ ବିହାର କଥା କହିବା, ପକ୍ଷୀ ବିହାରରେ ମଧ୍ୟ ତାପମାତ୍ରା ନିୟନ୍ତ୍ରଣ ଯନ୍ତ୍ର ଲାଗିଛି। ଇଏ ହେଉଛି ସେ ଭିଜୁଆଲ, ଆପଣ ଦେଖନ୍ତୁ ମଣିଷ ଭଳି କିଭଳି ସିମ୍ପାଞ୍ଜି କମଳ ଘୋଡ଼େଇ ହୋଇ ବସିଛନ୍ତି। ଶ୍ରୀମନ୍ଦିର ପାଇଁ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ।